ମୋତେ ଥାନାକୁ ଡାକିଥିଲେ, ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଇନକ୍ୱାରି ସରିଲାଣି କି କ'ଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି ସାତ ଦିନ, ଅନ୍ତତଃ ସାତ ଦିନ ଗୋଟାଏ ସପ୍ତାହ ଏଠି ବୁର୍ଲାରେ ରହିବାକୁ, ଯେତେବେଳେ ଯାହା ଦରକାର, ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବାକୁ। ଆଉ ଅଧିକ କିଛି କହିପାରିବି, ମୁଁ ଯାହା କହିବି ଅଲଗା ସମୟରେ କହିବି। ନା, ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି, ନିଶ୍ଚୟ ଜାଣିନଥିଲି କାହିଁକି? ଜାଣିଥିଲି। ହଁ, ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହେବାର ମାନସିକ ଅବସ୍ଥା ମୋର ନାହିଁ। ମୁଁ ଅନ୍ୟ ଗୋଟେ କାମରେ ଆସିଛି, ମୋ ଘରେ ବା କୌଣସି ପବ୍ଲିକ ପ୍ଲେସରେ ମୁଁ ପ୍ରେସ୍ କନଫରେନ୍ସ କରିବି। ପ୍ରଶ୍ନର ଗୋଟା ଗୋଟା ସବୁ ପ୍ରଶ୍ନର ସମ୍ମୁଖୀନ ହେବାର ଥାନା ଭିତରେ, ଥାନା କ୍ୟାମ୍ପସରେ ମୁଁ କହିପାରିବିନି। ହତ୍ୟା ହେଇଛି କି ନାହିଁ ସେଇଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି? ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି। କିନ୍ତୁ କଥା ହେଉଛି ଇଞ୍ଜିନିୟରିଂ ପଢ଼ୁଥିଲା, ସବୁବେଳେ କ'ଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କ'ଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ବି ସାମାନ୍ୟ ଇଏ ଥିଲା। ସକ୍ସେସ୍ କ୍ୟାନ୍ ବି ସିମ୍ପଲ୍ ୱିଥ୍ TSG ଗୁରୁକୁଲ। ଏଣ୍ଡଲେସ୍ କ୍ୟାରିୟର, ରାଇଟ୍ ମୁଭ୍ ଫର୍ ବ୍ରାଇଟ୍ ଫ୍ୟୁଚର। TSG ଗୁରୁକୁଲ, ଫୋନ୍ 9438782020।